ହରି ଓମ୍ ନମଃ। ଶ୍ରୀ ଗଣେଶାୟ ନମଃ। ଓମ୍ ଅବିଘ୍ନଂ ମସ୍ତୁ। ଓମ୍ ଲମ୍ବୋଦରାୟ ନମଃ। ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋଦନ୍ତି ପ୍ରଚୋଦୟାତ୍। କାର୍ତ୍ତିକ ମହାତ୍ମା ଆମର ଚାଲିଛି। ପବିତ୍ର ମାସ କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ବିଭିନ୍ନ ମନ୍ଦିର, ବିଭିନ୍ନ ଦେବାଳୟ ଉତ୍ସବ ମୁଖର ହୋଇ ଉଠେ। ପାରାୟଣ, ପ୍ରବଚନ, ନାମ ସଂକୀର୍ତ୍ତନ, ଯଜ୍ଞ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପୂଜା କର୍ମ କର୍ମାଣୀ ସବୁ ରହିଥାଏ। କାହିଁକି ନା ପବିତ୍ର ମାସ କାର୍ତ୍ତିକ ମାସ। ଏଇ ମାସରେ ମଣିଷର ଯେଉଁ ଭକ୍ତି ଭାବଟା ଜାଗ୍ରତ ହୋଇଥାଏ ନା, ସେଇ ଜିନିଷଟି ଆମେ ପୁଣି କାର୍ତ୍ତିକ ପରେ ଯେଉଁ ମାର୍ଗଶିର ହୋଇଥାଏ, ପୌଷ, ମାଘ, ଫଗୁଣ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ଏଇ ଗୋଟିଏ ମାସ ଯଦି ଆମେ ଦାମୋଦର ମାସରେ ପ୍ରଭୁଙ୍କର ନାମ କୀର୍ତ୍ତନ, ଯଶଗୁଣ ଗାନ, ଅନ୍ଧାରୁ ଉଠି, ବ୍ରହ୍ମ ମୁହୂର୍ତ୍ତରୁ ଉଠି, ଶଯ୍ୟା ପରିତ୍ୟାଗ କରି, ନିତ୍ୟ ନୈମିତିକ କର୍ମ ସାରି, ଶୌଚାଦି କର୍ମ ସାରି, ଦେବତାଙ୍କ ପାଇଁ, କୃଷ୍ଣଙ୍କ ପାଇଁ, ଶିବଙ୍କ ପାଇଁ ସମସ୍ତେ ଏହି କର୍ମ କରିବା ବିଧେୟ, ଉଚିତ ଅଟେ। କାହିଁକି ନା ଯଦି ଏଇ ମାସରେ ଆମେମାନେ ଏଇଭଳି ଠାକୁରଙ୍କ ପାଖରେ ସମର୍ପିତ ହୋଇଯିବା, ତାହେଲେ ସମ୍ପୂର୍ଣ୍ଣ ଭାବେ ଯେଉଁ ଅନ୍ୟ ମାସ ଗୁଡ଼ାକ ଅଛି, କହିବାକୁ ଗଲେ ଗୋଟିଏ ବର୍ଷ ଆପଣଙ୍କର, ଯେମିତି ଆମେ ବ୍ୟାଟେରୀ ବା ମୋବାଇଲକୁ ଥରେ ଚାର୍ଜ କରିଦେବା ଅଧଘଣ୍ଟା, ଯେମିତି ସିଏ ବ୍ୟବହାର ଅନୁଯାୟୀ 2 ଦିନ ପଳାଏ କି 24 ଘଣ୍ଟା ବି, 24 ଘଣ୍ଟା ବି ଚାର୍ଜ ରହିଥାଏ, ସେମିତି ଆମେ ଯଦି ଏହି ମାସରେ କୃଷ୍ଣ ଭଗବାନଙ୍କର, ଶିବଙ୍କର ସାନ୍ନିଧ୍ୟ ଲାଭ କରିବା, ତେବେ ଆମେ ବି ସେଇଭଳି ଆମର ବି ଭକ୍ତିଭାବ ଚାର୍ଜ ହେଇଯିବ। ତେଣୁ ହେ ସଜ୍ଜନ, ହେ କୃଷ୍ଣ ପ୍ରେମୀ, ହେ ଭଗବତ ପିପାସୁ ସୁଧୀ ସଜ୍ଜନ ପଣ୍ଡିତଗଣ, କହିବାର ଅର୍ଥ ହେଉଛି ଆପଣମାନେ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ, କାର୍ତ୍ତିକ ମାସ ବୋଲି ନୁହଁ, ସବୁବେଳେ କିଛି ନା କିଛି ଆଧ୍ୟାତ୍ମିକ ପାଇଁ ମନ ବଳାନ୍ତୁ। ଆଉ ଆଧ୍ୟାତ୍ମିକ ପରିବେଶକୁ ଉପଭୋଗ କରିବା ପାଇଁ ମନ ବଳାନ୍ତୁ। ଦେଖିବେ ଚଲାପଥ ବା ଜୀବନ କେତେ ଯେ ସରସ ସୁନ୍ଦର, ଯିଏ ପାଦ ଦେଇଛି ସିଏ ହିଁ କହିବ। ଆଜି ଆମେ ପଢ଼ିବା